ଧନୁଯାତ୍ରା ଏ ବର୍ଷ ଯେଉଁ ଚଳିତ ବର୍ଷ ଯେଉଁ ପାଳନ ହେଉଛି 2017 ଏବଂ 18 ଏ ଗୋଟେ ଅପୂର୍ବ ସମନ୍ୱୟ। ବରଗଡ଼ ଧନୁଯାତ୍ରା ଭବିଷ୍ୟତ ବହୁତ ଉଜ୍ଜଳ, କାରଣ ମୁଁ ଏଭଳି ଜାଗା ମୁଁ ଦେଖିନାହିଁ। ମୋର ଚାକିରି କାଳ ଭିତରେ ବିଭିନ୍ନ ଜାଗା ସାରା ଓଡ଼ିଶା ମୁଁ ବୁଲିକି ଆସି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଭଳି ପରମ୍ପରା, ଏଭଳି ସହଯୋଗ ଲୋକମାନଙ୍କର, ବରଗଡ଼ବାସୀଙ୍କର, ଏ କଳା ସଂସ୍କୃତି ଉନ୍ନତି ପାଇଁ ଅନ୍ୟ କୌଣସି ଜାଗାରେ ଦେଖାଯାଏନି। ଆଉ ଗୋଟେ ବଡ଼ କଥା ହେଲା, ଏଇ ଯେଉଁ କଳା ସଂସ୍କୃତି ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ସାହାଯ୍ୟ କରୁଛନ୍ତି, ତେଣୁ ଏହାର ଭବିଷ୍ୟତ ବହୁତ ଉଜ୍ଜଳ। ଆମ ଓଡ଼ିଶା ରାଜ୍ୟରେ ବରଗଡ଼ ଧନୁଯାତ୍ରା ଆହୁରି ଆଗକୁ ଆଗକୁ ବଢ଼ିବ ଏବଂ ତା'ର ପରମ୍ପରାକୁ ବଜାୟ ରଖିବ ଏବଂ ଏକ ନମ୍ବର ହୋଇକି ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବିଶେଷ କରି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ତା ପରମ୍ପରାକୁ ବଜାୟ ରଖିବା ପାଇଁ ଏଠିକାର ସ୍ଥାନୀୟ କଳାକାରମାନେ, ସ୍ଥାନୀୟ ଜନସାଧାରଣ, କଳାପ୍ରେମୀ ବନ୍ଧୁଗଣ, ପ୍ରଶାସନ, ଜନସାଧାରଣ ଏବଂ ସବୁ ବର୍ଗର ଲୋକ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିଛନ୍ତି।